ଜୟ ଜଗନ୍ନାଥ। 9 ଫେବୃଆରୀ 2026ରେ ମୋ ଫାଉଣ୍ଡେସନକୁ ଇନଭାଇଟ୍ ହେଇଥିଲା Golden Jubilee Bonded Labour System Act ପ୍ରୋଗ୍ରାମରେ, ଯେଉଁଟାକି କଣ୍ଡକ୍ଟ କରୁଥିଲା ଆମର ସୁରକ୍ଷା ଫାଉଣ୍ଡେସନ୍। ଆଉ ସେ ପ୍ରୋଗ୍ରାମଟି ହେଉଥିଲା ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ଯେଉଁଟାକି ବହୁତ ବଢ଼ିଆ ଥିଲା ଆଉ ଏତେ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଥିଲା, ଆପଣମାନେ ଏଇ ଭିଡ଼ିଓରୁ ବି ଦେଖିପାରୁଥିବେ। ଆକ୍ଚୁଆଲି ଏଇ ପ୍ରୋଗ୍ରାମଟା ହେଉଥିଲା ଆମର ବଣ୍ଡେଡ଼ ଲେବର ଆକ୍ଟ ପାଇଁକି, ଯେଉଁଟାକି ଆମର ଦାଦନ ଶ୍ରମିକ ବା ବନ୍ଧକ ଶ୍ରମିକଙ୍କର କ'ଣ କ'ଣ ଆଇନ ଅଛି, କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି, ତା ଉପରେ ଏ ପ୍ରୋଗ୍ରାମର ବିଷୟବସ୍ତୁ ଥିଲା। ଖାଲି ବନ୍ଧକ ମାନେ ବନ୍ଧକ ଶ୍ରମିକ ନୁହଁ, ଆହୁରି ମଧ୍ୟ ଯେଉଁ କି ଶିଶୁ ଶ୍ରମିକ, ଯେଉଁମାନେ ବହୁତ କମ୍ ଏଜ୍ରୁ ବହୁତ କଠିନ ପରିଶ୍ରମ କରୁଛନ୍ତି ବା କାହା ପାଖରେ ରହିକି ଦଳିତ ଅବସ୍ଥାରେ କାମ କରୁଛନ୍ତି, ତାଙ୍କୁ କେଉଁ ମାଲିକ ଟର୍ଚର୍ କରୁଛି, କ'ଣ କରୁଛି, ତ ତା ଉପରେ ପୁରା ବିଷୟବସ୍ତୁଟା ଥିଲା। ତା ପାଇଁକି କ'ଣ ଆଇନ ଅଛି, କେଉଁ ଭାବରେ ଆକ୍ଟ ତା ପାଇଁକି କାମ କରେ, ଆମର ଓଡ଼ିଶା ସରକାର ତା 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 ପାଇଁକି କେଉଁ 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 ସ୍କିମ୍ କରିଛନ୍ତି, କ'ଣ କରିଛନ୍ତି, ତ ଏସବୁ ବିଷୟରେ ବହୁତ ଡିସ୍କସନ୍ ହେଲା। ତ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶାର ଲୋକ ପ୍ରଥମ ଶୁଭାରମ୍ଭ, ସବୁ କାମ ଶୁଭାରମ୍ଭ କରନ୍ତି ଦୀପ ଦୀପ ଲଗେଇକି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି। ତ ଆମର ବି ଠିକ୍ ସେମିତି ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇକି ପ୍ରୋଗ୍ରାମଟି ଷ୍ଟାର୍ଟ ହେଲା। ଆଉ ବହୁତ ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ଜ୍ଞାନୀ ଲୋକମାନେ ଆସିଥିଲେ, ଯେଉଁଟାକି ତାଙ୍କର ସିଏ ତାଙ୍କ ଏକ୍ସପିରିଏନ୍ସ ସେଇଟା ସେୟାର କଲେ। ଆଉ ଏମିତି ବହୁତ ଗଭର୍ଣ୍ଣମେଣ୍ଟର ବି କର୍ମଚାରୀମାନେ ଆସିଥିଲେ, ଯେଉଁମାନେ କି ଆହୁରି ବହୁତ ଭଲ ଭାବରେ ବୁଝେଇ ଦେଲେ ଯେ ଗଭର୍ଣ୍ଣମେଣ୍ଟ ଆ ଉପରେ କେମିତି କାମ କରୁଛି ଆଉ କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି, କେଉଁ କେଉଁ ବାଟରେ ଗଲେ ଆମେ ଏଇ ଶିଶୁ ଶ୍ରମିକ, ଧର କିଏ ଦଳିତ ଅବସ୍ଥାରେ ଅଛି, କିଏ ଟର୍ଚର୍ ହେଉଛି, ଆମେ ତାକୁ ରେସ୍କ୍ୟୁ କରିପାରିବା, ଆଉ କିଏ କିଏ ଆ ପାଇଁକି କେଉଁ କେଉଁ ଟିମ୍ ଗଢ଼ାଯାଇଛି, ସେ ତା ବିଷୟରେ ବହୁତ ଭଲ ଭାବରେ ବୁଝେଇଲେ। ତ ପ୍ରୋଗ୍ରାମ୍ ସରୁ ସରୁ ହେଇ ସନ୍ଧ୍ୟା ହେଇଗଲା। ତାପରେ ସନ୍ଧ୍ୟାବେଳେ ଆମେ ରିଟର୍ଣ୍ଣ କରିଗଲୁ ପୁଣି ଆମ ଅଫିସକୁ।